ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2023 ମସିହା। ଆମ ଦେଶର 77ତମ ସ୍ୱାଧୀନତା ଦିବସ। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ଲକ୍ଷ୍ୟେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୀର୍ଘ 200 ବର୍ଷ ଇଂରେଜ ଶାସନ ପରେ ଆମ ଦେଶ ଅଗଷ୍ଟ ମାସ ତାରିଖରେ ସ୍ୱାଧୀନତା ଲାଭ କରୁଥିଲା। ସେହିଦିନ ଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।